ତ ହ୍ୟାଲୋ ଗାଇସ୍, ତ ବହୁତ ଦିନ ପରେ ଆପଣମାନଙ୍କ ସାମ୍ନାକୁ ଆସିଯାଇଛି ପୁଣି ଏକ ନୂଆ ଏକ ବ୍ଲଗ୍କୁ ନେଇକି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ହେଉଛି ମାନେ ଆପଣମାନଙ୍କ ସହିତ କିଛି ସେୟାର କରିବା ପାଇଁ। ତ ଚାଲନ୍ତୁ, ଆଜିର କିଛି ଗୋଟେ ଛୋଟିଆ ପ୍ଲାନିଂ ସହ ଆସିଛି। ତ welcome back to my YouTube channel Shubham Giri Vlog। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏବେ ପିଆଜ ଏବଂ ଟମାଟର କାଟିକି ରେଡ଼ି କରିବା। ତ ଚାଲନ୍ତୁ, ପିଆଜ ଆଉ ଟମାଟୋ କାଟି ସାରିଲି। ତ ଏବେ କଢ଼େଇରେ ଇଏ ପଡ଼ିବ। ତ ହ୍ୟାଲୋ ଗାଇସ୍, ତ ଏବେ ଗରମ ଜଳ ହେଇଯାଇଛି। ତ ସେଥିରେ କିଛି ଟିକେ ଲୁଣ ପକାଇ ଦିଆଗଲା। ତାପରେ ଆମର ଏତିକି ସବୁ ସବଜି ଅଛି। ଆଜି ମୁଁ ୟୁପି ଖାଇବା ପାଇଁ ମନ ହେଲା। ତ ସେଥିରେ ଟିକେ ତେଲ ପକାଗଲା। ତ ତାପରେ ଏଠି ୟୁପି ଗୁଡ଼ା ପକାଯିବ। ତ ମ୍ୟାଗି, ତ ରାତିରେ ମୋର ମ୍ୟାଗି ଖାଇବା ପାଇଁ ମନ ହେଲା, ତ ମ୍ୟାଗି କିଣି ଚାଲି ଆସିଲି। ତ ଏବେ ମ୍ୟାଗି ପଡ଼ୁଛି। ସେଠି ଅଛି ପିଆଜ ଆଉ ଟମାଟର, ତାପରେ ଲଙ୍କା। ତ ଏଇଟା ହେଉଛି ଆମର, ଏଇଟା ହେଉଛି ମ୍ୟାଗିର ମସଲା। ତ ମସଲାକୁ ଏଇଠି ଏକା ସାଙ୍ଗରେ କାଟିକି ରଖା ହେଇଛି। ତ ଏକା ସାଙ୍ଗରେ ଏଇଟା ହେଲା ପରେ ତ ସେଥିରେ ଢାଳି ଦିଆହେବ। ତ ଏବେ ଆମର ମ୍ୟାଗି ହେଇଯାଇଛି, ତ ଦେଖିପାରୁଥିବେ। ତ ଏଇଟା ଗରମ ଜଳରୁ କାଢ଼ିକି ପୁଣି କ'ଣ କରାଯିବ, ସେଇଟା ତ ମୁଁ ଜାଣିନି। ତ ଯେ ଆକୁ ଆକୁ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ, ତ କ'ଣ କ'ଣ ହେଉଛି ଦେଖେଇବି। ଏଇଟା ହେଉଛି ଆମର ଘରୋଇ ମ୍ୟାଗି। ତ ଏବେ ଏଟା କାଢ଼ି ଦିଆସାରିଛି। ତ ଏବେ କଢ଼େଇରେ ତେଲ ପଡ଼ିଲା। ତ ଏବେ ତେଲ ଗରମ ହେଇଯାଇଛି। ତ ଏବେ ପିଆଜ ପଡ଼ିବ। ତ ପିଆଜ ପଡ଼ିଲା। ତ ତା ସାଙ୍ଗକୁ କଞ୍ଚା ଲଙ୍କା। ତ ଦେଖିପାରୁଥିବେ, ତ ଏମିତି କିଛି ଟ୍ରିକ୍ରେ ବନାଯାଏ। ତ ସେଥିରେ ଟିକେ ଲୁଣ ପଡ଼ିବ। ଲୁଣ ପଡ଼ିଲା। ତ ଏମିତି କିଛି ସମୟ ଭଜାଯିବ। ତ ପିଆଜ ଏବେ ରେଡ଼ି ହେବା ଯାଏ। ତ ଏବେ ପିଆଜ ତା ପାଗ ପାଇସାରିଛି। ତ ଚାଲନ୍ତୁ, ଏବେ ଟମାଟର ପଡ଼ିବ। ତ ଏବେ ଟମାଟର ପଡ଼ିଲା। ତ ୟାକୁ ପୁଣି ଗୋଟେ 2 ମିନିଟ୍ ଏମିତି କଢ଼େଇରେ ନଡ଼ା ହେବ। ତାପରେ ଯାଇକି ପୁଣି ଏଇଟା ପଡ଼ିବ। ତ ଚାଲନ୍ତୁ, ତ ମସଲା ରେଡ଼ି ହେବା ଯାଏ ତ ଆମେ ଆଉ କିଛି ଅନ୍ୟ କାମ କରିପାରିବା। ତ ଏବେ ମସଲା ଫ୍ରାଏ ହେଇସାରିଛି। ତ ଏବେ ମ୍ୟାଗି ପଡ଼ିବ। ତ ଚାଲନ୍ତୁ ଦେଖିବା। ଚାଲନ୍ତୁ, ଏବେ ମ୍ୟାଗି ପଡ଼ିଲା। ତ ତାକୁ ପୁଣି ତ ଦେଖନ୍ତୁ, ଆଉ କିଛି ସମୟ ପରେ ଆମର ମ୍ୟାଗି ପ୍ରସ୍ତୁତ ହେଇଯିବ। ତ ଏବେ ଟିକେ କଢ଼େଇକୁ ନଡ଼ା ଯାଉଛି। ତ ଏବେ ତାର ମସଲା ପଡ଼ିବ, ଯେଉଁ ମ୍ୟାଗିରେ ଯେଉଁ ମସଲାଟା ଦିଏ, ତ ସେଇ ମସଲାଟା ପଡ଼ିବ। ତ ମସଲା ଏବେ ପଡ଼ିସାରିଛି। ତ ଏହାକୁ ପୁଣି ନାଡ଼ାଯିବ। ହଳଦୀ ଗୁଣ୍ଡ ପଡ଼ିବ ସେଥିରେ। ଟିକେ ହଳଦୀ ଗୁଣ୍ଡି ପଡ଼ିବ, ଟିକେ ଲଙ୍କା ଗୁଣ୍ଡ ପଡ଼ିବ। ତ ଏବେ ତାକୁ ମୁଁ ଟିକେ ଫ୍ରାଏ କରିଦେବି। ଆଉ ତ ଟିକେ ଲଙ୍କା ଗୁଣ୍ଡ ପଡ଼ିଲା। ତ ପୁଣି ୟାକୁ ଏମିତି, ତ ମୋତେ ତ ନାଡ଼ି ଆସୁନି ଆଉ। ଟିକେ ଲୁଣ ପଡ଼ିବ। କୋଡ଼ା। ଚାଲନ୍ତୁ, ତ ପୁରା ରେଡ଼ି ହେଲା ପରେ ଟେଷ୍ଟ କରି ଦେଖିବା। ତ ଚାଲ, ତ ଏବେ ପୁରା ରେଡ଼ି ହେଇକି ଆସିସାରିଛି। ତ ଏବେ ଟେଷ୍ଟ କରିବା। ତ ଚାଲନ୍ତୁ, ତ ଗୋଟେ ବାଇଟ୍ ନେଇକି ଆମେ ଟେଷ୍ଟ କରିବା। ମୁଁ ଆଗକୁ ଭାବିବି। ତ ଦେଖନ୍ତୁ, ଏବେ ହେଇସାରିଛି। ତ ଏବେ ଆମେ ଖାଇକି ଟେଷ୍ଟ କରିବା। ମଜା ଲାଗୁଛି, ପୁରା ସୁପର। ତ ଚାଲନ୍ତୁ, ତ ମୁଁ ତ ଏବେ ଖାଇବି। ତ ପୁଣି ଆଉ ଏକ ନେକ୍ସଟ ବ୍ଲଗ୍ରେ, ଅନ୍ୟ ଏକ ବ୍ଲଗ୍ରେ, ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସହିତ ଦେଖା। ତ ଚାଲନ୍ତୁ, ବାଏ।